ସ୍ୱାଗତ କରୁଛି ପୁଣି ଥରେ ନୂଆ ବ୍ଲଗ୍ ସହ। କାଲି କାଲିର ସୁଟ୍ ସରି ନାହିଁ ତ ଆଜି ଗୋଦାପୁର ଯାଉଛୁ, ତ ସେଇଠି ଗୋଟେ ୱାଟର୍ ଫଲ୍ ଅଛି ପାହାଡ଼ ଉପରେ, ମୁଁ ଦେଖାଇବା ପାଇଁ ଟ୍ରାଏ କରିବି, ଚାଲନ୍ତୁ ଯିବା ଦେଖିବା। ଆଉ ଆଜି ସେଇଠି ସୁଟ୍ ହେବ ଭିଜୁଆଲ୍ ଭିଡ଼ିଓଟା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ସୁଟିଂ ଜାଗାରେ ପହଞ୍ଚିଛୁ, ତ ଆମେ ସରିଲା ପରେ ଆମେ ସୁଟିଂ ଯେଉଁଠିକି ଲୋକେସନ୍ ଦେଖାହେଇଛି ସେଇ ଲୋକେସନ୍ରେ ଯାଇକି ସୁଟ୍ କରିବୁ। ସେଇ ଜାଗାରେ ସେ କୋରିଓଗ୍ରାଫର ଦୁଇ ପାଦ ପଛରେ ଯାଉନି କି ସେଇଟା ତମେ କରିବନି, ତାଙ୍କେ କରିବେନି। ଦେଖାଯାଉ